ମୁଁ ଜାଣେ ଗୋଟିଏ ଲୋକ ହେଉଛି ବଡ଼ ଲୋକ ସଂସାରରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏ ପୁରୀ ରହୁଛନ୍ତି। ତାଙ୍କ ଯାଇ ଆଉ କେହି ବଡ଼ ଲୋକ। ଜୟ ଜଗନ୍ନାଥ, ନମସ୍କାର। ଦେଖିଥିବେ ଗୋଟେ ଭିଡ଼ିଓ କରିଥିଲୁ। ମୋର ଜଣେ ସାନ ଭଉଣୀ ଜଣେ ଏଠିକାର ଚିହ୍ନା ପିଲା, ମୋର ମାନେ ଫଲୋଅର୍ସ ଜଣେ। ଆଉ ଆଜି ପୁଣି ଭାଇ ଟିକେ ଆସ, ଗୋଟା ଦୁଇଟା ଭିଡ଼ିଓ କରିବା, ମୋର ଭ୍ୟୁ ଯାଉନି। ମୁଁ କହିଲି ହଉ, ତମେ ଗୋଟେ କ'ଣ ସ୍କ୍ରିପ୍ଟ ନେଇକି ଆଇଥିବ। ମୋ ମୁଣ୍ଡରେ ଏବେ ଟିକେ ସ୍କ୍ରିପ୍ଟ ନାହିଁ। ଭଲ ଚିନ୍ତାଧାରା ତାଙ୍କର, ଭଲ ମାନେ ସ୍କ୍ରିପ୍ଟ ନେଇକି ଆଇଛନ୍ତି। ମୋତେ କେତେଟା କୋଶ୍ଚିନ୍ ଆଜି ପଚାରିବେ। ହାପି, ତମେ ଏତେ କଥା ଗପୁଛ ତ ମୁଁ କେତେ ଗୁଡ଼ା କୋଶ୍ଚିନ୍ ପଚାରିବି, ତମେ ତାର ଆନ୍ସର୍ ଦେବ। କ'ଣ ପଚାରି ଯା। ଭାଇ, ଗୋଟେ କୋଶ୍ଚିନ୍ ଥିଲା କି ଆମେ ଜୀବନରେ ଜଣେ ଭଲ ମଣିଷ ହବା ଜରୁରୀ ନା ବଡ଼ ମଣିଷ ହବା ଜରୁରୀ? ତା ଉପରେ କିଛି ଆପଣ ରଖନ୍ତୁ କଥା। ଭଲ ମଣିଷ, ଲୋକ ତ କେତେ ପ୍ରକାର ଅଛନ୍ତି। କିଏ ରାଗ ତାର କାହାର ଅଧିକା, କିଏ ଲୋକଙ୍କୁ ଭଲ ପାଉଛି। ତ ବଡ଼ ମଣିଷ ମାନେ ଯାହାର ଧନ ସମ୍ପତ୍ତି ପ୍ରବଳ ଥବ, ଟଙ୍କା ସୁନା ରୂପା ଥବ, ସେମାନେ ହେଉଛନ୍ତି ବଡ଼ ଲୋକ। ମୁଁ ସେମିତିଆ ଲୋକଙ୍କୁ ଭାବେ ବଡ଼ ଲୋକ। କିନ୍ତୁ ମୁଁ ଜାଣେ ଗୋଟିଏ ଲୋକ ହେଉଛି ବଡ଼ ଲୋକ ସଂସାରରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏ ପୁରୀ ରହୁଛନ୍ତି। ତାଙ୍କ ଯାଇ ଆଉ କେହି ବଡ଼ ଲୋକ ନାହିଁ। ମୁଁ ଏଇଟା ସବୁବେଳେ ଭାବେ, ଯେତେ ପଇସା କମାଅ, ଧନ ସମ୍ପତ୍ତି କମାଅ, ତମକୁ ଭଗବାନ ଏମିତି ରୋଗ ନ ଦଉ ଯେ ତମ ବାପା ମା ଭଲ କରିପାରିବେନି ନା ତମେ ନିଜକୁ ନିଜ ପଇସା ଖର୍ଚ୍ଚ କରି ଭଲ ହେଇପାରିବନି। ତ ଭଲ ମଣିଷ ହୁଅ। ପଇସା ଆଜି ଅଛି, କାଲି ନଥିବ। କେଡ଼େ କେଡ଼େ ବଡ଼ ଲୋକ ପଇସା ମୁଁ ଆଖି ସାମ୍ନାରେ ଦେଖିଛି। ବହୁତ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଏବେ ବି ସମ୍ପର୍କ ଅଛି, ଆଗରୁ ବି ସମ୍ପର୍କ ଥିଲା। କୋଟିପତି ମାନେ, କରୋଡ଼ ଯେଉଁମାନେ କୁହନ୍ତି, ସେମିତିଆ ଲୋକ ବି ମୋର ଚିହ୍ନା ପରିଚୟ ଅଛନ୍ତି। ବହୁତ କ୍ଲୋଜ୍ ରିଲେଟିଭ୍ ସେମାନେ, ମୋର ସାଙ୍ଗସାଥି, ମାନେ ଅତି ଭଲ ପାଆନ୍ତି ମୋତେ। ବଡ଼ ବଡ଼ ଅଫିସର ବି, ସେମାନେ ବହୁତ ପଇସା, କିନ୍ତୁ ସେମାନେ କହନ୍ତି ଆମର ପଇସା ଦରକାର ନାହିଁ, ଆମେ ଭଲ ମଣିଷ ହବୁ, ଭଲ ହବୁ। ତେଣୁକରି ମୁଁ ଜାଣିବାରେ ଭଲ ମଣିଷ ହେବା ଦରକାର। ପଇସା ଆଜି ଅଛି, କାଲି ନାହିଁ। ଲକ୍ଷ ଲକ୍ଷ ଟଙ୍କା ଆଜି ଥବ, ଗୋଟେ ରୋଗକୁ ନଥିବ। ମୁଁ ଆଖି ସାମ୍ନାରେ ଦେଖିଛି, ଲୋକ ଛଟପଟ ହେଇ ମରିଯାଉଥିବେ। କୋଟି କୋଟି ଟଙ୍କା ପାଖରେ ଥବ, କିନ୍ତୁ ରୋଗ ଏମିତି ହେଲା, ସବୁ ମରି ମାରିଗଲେ। ତେଣୁକରି ଭଲ ମଣିଷ ହେବାଟା ନିହାତି ଦରକାର ସମସ୍ତଙ୍କୁ। ପଇସା ଆଜି ଅଛି, କାଲି ନଥିବ, ସେ କ'ଣ କ'ଣ ସେ ପଇସାର ମୂଲ୍ୟ ଥାଏ? ଭଲ ମଣିଷ ଆମେ କେମିତି ହବା? ଭଲ ମଣିଷ ସେ ମା ପେଟରୁ ଯିଏ ଭଲ ସମସ୍ତେ ହେଇଯାଆନ୍ତି, ସେଇଟା ବଡ଼ କଥା ନୁହେଁ। କିଛି ଲୋକ ଦେଖେଇବା ପାଇଁ ଭଲ କାମ କରନ୍ତି, କିଛି ଲୋକ ସେମିତି ମାନେ ତାଙ୍କ ଚିନ୍ତାଧାରା ହେଉଛି ଭଲ। ମୋତେ କେତେ ଲୋକ ଭଲ ପାଆନ୍ତି, କେତେ ଲୋକ ବି ଗାଳି କରନ୍ତି। ମୋ ଗାଁ ଲୋକ ମୋତେ ଖରାପ କୁହନ୍ତି, ଗାଳି କରନ୍ତି। ମୁଁ ଯାହା କୁହେ ମୁହେଁ ମୁହେଁ କହିଦିଏ। କିନ୍ତୁ ଅନ୍ୟାୟ କରିବାକୁ ଚେଷ୍ଟା କରେନି। କାହାର ନେଇ ଆସିବି, କାହାର ଧର୍ଷର ହେବି, କାହାର ଚୋରି କରିଦେବି, କାହାର ଖାଇଦେବି, କାହାର ଟାଉଟରି କରିବି, ସେଇଟା ମୋତେ ଉଦ୍ଦେଶ୍ୟ ନୁହେଁ। ଭଲ ତ ଏମିତି କହିଲେ କେତେ ପ୍ରକାର ଭଲ ଅଛି, ହଁ କି ନାହିଁ? ତେଣୁକରି ଭଲ ଆଉ ବଡ଼ ଲୋକ ଆ ଭିତରେ ମୁଁ ଆର କ'ଣ ବାହା କରିବ ଯଦି ଆନ୍ସର, ଗୋଟେ ଗୋଟେ ଦିନ ଗପିଲେ ବି ସରିବନି। ତେଣୁକରି ମୋ ହିସାବରେ ଭଲ ଲୋକ ହେବା ଦରକାର। ଭଲ ଲୋକ ଯେଉଁମାନେ, ସେମାନେ ଭଲ ଲୋକ ହେବା ପାଇଁ ଚେଷ୍ଟା କରିବେ। ଭଲ ତ ସମେତେ ଯଦି ଏମିତି ପୁରା ଆମେ କହିବା ଆମେ ଖାଲି ଭଲ ଲୋକ ଭଲ ଲୋକ ଗପି ଚାଲିଲେ ହେବନି, କିଛି କରିବାକୁ ପଡ଼ିବ। ତା ମାନେ ନୁହେଁ ଯେ ମୋ ପାଖରେ ଲୋକ, ମୋତେ କିଛି ଲୋକ କୁହନ୍ତି, ଭାଇ ତମେ ଏତେ ପଇସା କମେଇ ଦେଉଛ, ବେଶୀ ପଇସା କମଉନୁ, ଯେତିକି ପଇସା ତମେ ଟିକେ ଆକୁ ଦାନ କରୁନ, ଇଏ କରୁନ। ମୁଁ କହିଲି ମୋତେ କାହାର କେଉଁ ଷ୍ଟାଇଲ୍, ମୁଁ ଏଇ ଆମର ସଇଲାଣି ଗୋଟେ ଯେଉଁ ଆମେ ଯେତିକି ଯେଉଁ ଆମ 2-4 ହଜାର ଟଙ୍କାରେ ଆମର ଗୋଟେ ପ୍ରୋଜେକ୍ଟ କରୁ, ଆମେ ଟିକେ ସାହାଯ୍ୟ କରିବୁ ଶୀତ ଦିନ ଗରିବ ଗୁରୁବା ଲୋକଙ୍କୁ, ସେଇଟା ଆମେ ଭିଡ଼ିଓ ଫିଡ଼ିଓ କରି ପକାଉନୁ। ମୋର ବାଙ୍ଗଲୋରରେ ମୁଁ ସେତେବେଳେ କିଛି ପଇସା ଟଙ୍କାଟା ପାଉନଥିଲି। ନିଜେ କାମ କରିକି ଯେତିକି ପଇସା କଣ୍ଟାକ୍ଟ କରି କମଉଥିଲି, ତା ଦେହରେ ଗରିବ ଲୋକଙ୍କୁ ନେଇ ଖାଇବା ବାଣ୍ଟୁଥିଲି। ଗୋଟେ ମନ ହେଲା କ'ଣ ୟୁଟ୍ୟୁବରେ ଭିଡ଼ିଓ ପକେଇଦେଲି, ଲୋକ ମୋତେ ଗାଳି କଲେ, ତୁ କ'ଣ ଦଉଛୁ ବୋଲି ଦେଖେଇ ହଉଛୁ? ବୁଝିପାରିଲେ ନା? ନାଇଁ, ତେଣୁ ଦେଖେଇ ହବା କଥା ନୁହେଁ। ଯଦି ସେଇଥିରୁ କିଛି ଲୋକ ଶିଖିକି ଆଉ ଭଲ କଥା। ସେମିତି ମୋତେ ଭଲ ଲାଗେନି। ମୁଁ ଯଦି ଦେଖେଇଦେବି, ଲୋକ କହିବେ ତୁ ତ ଦେଖେଇ ହଉଛୁ, ଏବେ ଦେଖେଇ ହଉଛୁ। ମାନେ ଯେତେବେଳେ ନ ପାଉଥିଲି ସେତେବେଳେ କରୁଥିଲି, ଲୋକ କହୁଥିଲେ ଯେ ତୁ ଦେଖେଇ ହଉଛୁ। ଏବେ ପାଇକି ଯଦି ଦେଖେଇବି, ଲୋକ କହିବେ ଦେଖେଇ ହଉଛୁ। ଭଲ ଲୋକ ଆମେ ନିଜକୁ ନିଜେ ଜାଣିବା, ମୁଁ ଭଲ ଭଲ କାମ କରୁଛି, ଭଲ ଅଛି, ଭଲ ଠିକ୍ ଅଛି। ଭଗବାନ ଜାଣିବା ଦରକାର ତମେ ଭଲ ଲୋକ ବୋଲି। ଅନ୍ୟ ଗାଁ ସାଙ୍ଗସାଥି ବନ୍ଧୁବାନ୍ଧବ ଏମାନେ କେହି ଜାଣିବା ଦରକାର ନାହିଁ। କାରଣ ଆମର ନେତା ହେବାର ନାହିଁ, ଏମଏଲଏ ଠିଆ ହେବାର ନାହିଁ, ମନ୍ତ୍ରୀ ହେବାର ନାହିଁ। ବୁଝିପାରିଲେ କି ନାହିଁ? ବଡ଼ ମଣିଷ, ପଇସା ସମସ୍ତଙ୍କର ଅଳ୍ପ ବହୁତ ଦରକାର। ମୁଁ 12,000 ଟଙ୍କା ହେଲେ ଚଳିଯିବି, ମୋର କୋଟି କୋଟି ଟଙ୍କା ଦରକାର ନାହିଁ। ବୁଝିପାରିଲେ ନାହିଁ? ପଇସା ମୋତେ ଏବେ ବି ମୋର ଚାକିରି ଫାକିରି ଯେଉଁଠି ଯେମିତିକି କାମ, ଏବେ ମୋର ଯେଉଁ ମୁଁ ଯେଉଁ କାମ ଜାଣିଥିଲି, ସେ କାମ କରିବାକୁ ମୋତେ ପଇସା, ଭାଇ ତମେ ଏ କାମଟା କରୁନ, ଆସୁନ, ଚିହ୍ନୁନ, ଜାଣୁନ। ମୁଁ କହିଲି ନାଇଁ ନାଇଁ, ମୁଁ ଏଇଥିରେ ଖୁସିରେ ଅଛି। ମୁଁ 12,000 ଟଙ୍କାରେ ବି ଖୁସି ରହିପାରିବି ଏବେ। ହଁ, ଏତିକି ପଇସା କମଉଛି, ଯଦି କେବେ ଧର କମିଗଲା, ମୋର ଗୋଟେ ଆଇଡ଼ି ସସ୍ପେଣ୍ଡ ହେଇଯାଇଛି, ଆଉ ତିନି ଚାରିଟା ଆଇଡ଼ି ଚଲେଇ, ତା ତିନି ଚାରିଟାରୁ ଗୋଟାରୁ ଯଦି 12,000 ଟଙ୍କା ଆସିବ, ମୁଁ ଖୁସି। ମୁଁ ପଇସା ପାଇଁକା ଏତେ ମାନେ ତଳକୁ ଖସିଯିବିନି। ପଇସା ଅଧିକା କମେଇବି, କେମିତି କ'ଣ ଚୋରି ଚପଟ କରିକି, ଇଏ କରିକି, ଆଡ଼ଭର୍ଟାଇଜ୍ କରି, ଇଏ କରି ପଇସା କମେଇବି, ସେ ଚିନ୍ତାଧାରା ନାହିଁ। ଭାଇ, ଯେତିକି ହେଲା ସେତିକି ଖାଇ ପିଇ ଭଗବାନ ଇଚ୍ଛାରୁ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରୁ, ବାପା ମାଆଙ୍କର ଯେଉଁ ଧନ ସମ୍ପତ୍ତି ଯେତିକି ଅଛି, ମୁଁ ସେତିକିରେ ଖୁସି। ମୋର ନିତ୍ୟାନ୍ତ ଦରକାର ମାସକୁ 2-3 ହଜାର ଟଙ୍କା ଦରକାର। 6 300 ଥର 2 ଥର ଲେଖା ଟାଙ୍କିରେ ତେଲ ପକେଇବି। ଆଉ ଖାଇବି ଦୁଇଟା ଭଲ ଭଲ, ମାନେ ଏଇ ଆଇଁଷ ଫାଇଁଷ ଏତେ ନହେଲେ ଚଳିବ। ସେତିକିରେ ମୋର ଖାଇ ପିଇକି ଶାନ୍ତିରେ ରହିବି। ଆଉ ଟଙ୍କା 2-3 ହଜାର ଖର୍ଚ୍ଚ କରିବି, ମାସକୁ 12,000 ଟଙ୍କା ଖର୍ଚ୍ଚ କରିବି ଦରକାର, ସେତିକିରେ ମୁଁ ଖୁସି। ମୋର କୋଟିପତି ହବା ଦରକାର ନାହିଁ, ବୁଝିପାରିଲ? ଏଇଟା ହେଉଛି କଥା। ଆଉ ହଉ, ଯିଏ ଯାହା ବୁଝିଲେ ବୁଝିଲେ କହିବେ, ଆଉ କାହାର କ'ଣ ଚିନ୍ତାଧାରା ଟିକେ କମେଣ୍ଟ ମାଧ୍ୟମରେ। ଆମର ମିକ୍ସ ରୋଜାଲିନ୍ ଯେଉଁ ଆଇଡି ଅଛି ନା, କ'ଣ ଆଇଡି ଅଛି, ମିକ୍ସ ରୋଜାଲିନ୍? ଆଜ୍ଞା, ଆପଣ ତ ଦେଖିଆ। କନଫ୍ୟୁଜନ ହେବେ ଦର୍ଶକ। ନାଇଁ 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 ନାଇଁ, ମିକ୍ସ ରୋଜାଲିନ୍ ମୁଁ କହିଥିଲି ଚେଞ୍ଜ କରିବାକୁ ଆଇଡିଟା, ଆଉ ଚେଞ୍ଜ ହେଇନି, ସେଇଥିରେ ଚାଲିବ ମିକ୍ସ ରୋଜାଲିନ୍। ଭଲ ଶାନ୍ତ ସରଳ ପିଲାଟା, ତାଙ୍କର ହେଇପାରୁନି, ବହୁତ ଗୁଡ଼ିଏ ଭିଡ଼ିଓ କଲେଣି। ମୁଁ କହିଲି ଠିକ୍ ଅଛି, ମୁଁ ଯେବେ ଯେବେ ବରି ଯିବି ଗୋଟା ଦୁଇଟା ଲେଖା ଭିଡ଼ିଓ କରିଦେବି। ଆସ୍ତେ ଆସ୍ତେ କରିବ। ପୁରା ଅତି ସାଦା ସିଧା ହେଇଗଲା ଆଜିକାଲି ଦୁନିଆରେ କିଛି ହବନି। ତ ସାଙ୍ଗମାନେ ଦେଖିଲେ, ହାପି ଭାଇଙ୍କ ପାଖରୁ ଶୁଣିଲେ କି ଭଲ ମଣିଷ ହବା କଥା କି ବଡ଼ ମଣିଷ ହବା କଥା, ତାହା ଆପଣମାନେ କମେଣ୍ଟରେ ଜଣାଇବେ। ରଖୁଛୁ।